ନମସ୍କାର, ମୁଁ କଲ୍ଲୋଳିନୀ ପାତ୍ର ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ କଲ୍ଲୋଳିନୀ ପାତ୍ର ଇନ୍ ଓଡ଼ିଆକୁ ସ୍ୱାଗତ କରୁଅଛି। ଆଶା କରୁଛି ଆପଣମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ସ୍ୱାସ୍ଥ୍ୟକୁ ନେଇକି ଟିପ୍ସ ଦେଇଛି ଏପର୍ଯ୍ୟନ୍ତ, ଆପଣମାନେ ତାକୁ ନିଜ ଜୀବନରେ ବ୍ୟବହାର କରୁଛନ୍ତି, ସମସ୍ତଙ୍କୁ ବତାଇଛନ୍ତି ଏବଂ ତାର ଲାଭ ମଧ୍ୟ ଉଠାଉଛନ୍ତି। କାରଣ କୌଣସି ଜ୍ଞାନର ଯେପର୍ଯ୍ୟନ୍ତ ତାର ବ୍ୟବହାର ହେଇନି, ତାକୁ ଆମେ ଅଭ୍ୟାସରେ ପରିଣତ କରିନି, ସେ ପର୍ଯ୍ୟନ୍ତ ଆମେ ତାର ଫାଇଦା ଉଠେଇ ପାରିବା ନାହିଁ। ଦୁନିଆରେ କେତେ ଜ୍ଞାନ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଆମେ ସେ ଜ୍ଞାନ ଗୁଡ଼ିକୁ ନିଜ ଜୀବନରେ ପ୍ରତିଦିନ ଅଭ୍ୟାସ କଲେ ତାହାର ଫାଇଦା ଆମେ ଜାଣିପାରିବା। ଆସନ୍ତୁ, ଆଉ ଏକ ଅଭ୍ୟାସ ଆଜି ଶିଖିବା, ଯାହାଦ୍ୱାରା ଆମେମାନେ ଆମର ଉଚ୍ଚ ରକ୍ତଚାପ ବା ଯାହାକୁ ହାଇପର ଟେନସନ୍ ବା ହାଇ ବ୍ଲଡ୍ ପ୍ରେସର କୁହନ୍ତି, ତାକୁ କିପରି ଆମେ ବହୁତ ସୁରୁଖୁରୁରେ ନିୟନ୍ତ୍ରଣ କରିପାରିବା ଏବଂ ବିନା ସାଇଡ୍ ଇଫେକ୍ଟରେ, ବିନା ଦୁଷ୍ପ୍ରଭାବରେ କିପରି ଏହି ସହଜ ଅଭ୍ୟାସକୁ ପ୍ରତିଦିନ କରିପାରିବା। ବହୁତ ସରଳ, ସମସ୍ତେ ଆମେ କରିପାରିବା। ଏହି ଅଭ୍ୟାସ ଦେଖିଲେ ଆପଣମାନେ ନିଜେ ଜାଣିବେ ଯେ ଓ ଏଇ ଅଭ୍ୟାସଟା ଯେଉଁଟାକି ବହୁତ ସରଳ ଆଉ ବହୁତ ଉପକୃତ ଆପଣମାନେ ହେବେ। ଏହାକୁ କରନ୍ତୁ। ତାହେଲେ କେମିତି ଆମେ କରିବା, ସେଟା ଆସନ୍ତୁ ଶିଖିବା। ମୁଁ ଯେତେବେଳେ କରିବି, ଭିଡ଼ିଓରେ ବତେଇବି, ଆଶା କରିବି ଯେ ଆପଣମାନେ ବି ମୋ ସାଙ୍ଗେ ସାଙ୍ଗେ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଅଭ୍ୟାସ ଗୋଟେ ହେଇଯିବ ଆଉ ଆପଣ ଠିକ୍ ଭାବରେ ପ୍ରାକ୍ଟିସ୍ ବି କରିପାରିବେ। ତ ଉଚ୍ଚ ରକ୍ତଚାପ ହେଲେ କ'ଣ ହୁଏ? ଉଚ୍ଚ ରକ୍ତଚାପ ହେଲେ ଆମ ଶରୀରରେ ତିନୋଟି ନାଡ଼ି ଅଛି, ତା ମଧ୍ୟରୁ ସୂର୍ଯ୍ୟ ନାଡ଼ି ଆଉ ଚନ୍ଦ୍ର ନାଡ଼ି ବିଷୟରେ ଆଜି କଥା ହେବା। ସୂର୍ଯ୍ୟ ନାଡ଼ି ହେଲା ଆମ ଡାହାଣ ପାଖ ନାକକୁ ରିପ୍ରେଜେଣ୍ଟ କରେ ଆଉ ଚନ୍ଦ୍ର ନାଡ଼ି ଆମ ବାମ ପାଖ ନାକକୁ ରିପ୍ରେଜେଣ୍ଟ କରେ। ଯେତେବେଳେ ସୂର୍ଯ୍ୟ ଆମ ଶରୀରରେ ଉଚ୍ଚ ରକ୍ତଚାପ ବଢ଼ିଯାଏ, ଆମର ସୂର୍ଯ୍ୟ ନାଡ଼ିର ମଧ୍ୟରେ ଉଗ୍ରତା ବା ତାର ପ୍ରକୋପ ଅଧିକ ବଢ଼ିଯାଇଥାଏ ଏବଂ ଶରୀରରେ ରକ୍ତର ଯେଉଁ ଗରମ ବା ଶରୀରର ଯେଉଁ ଉର୍ଜା ଟିକେ ଅଧିକ ହୋଇଯାଇଥାଏ, ତାର ଗରମ ଶରୀର ଭିତରେ ବଢ଼ିଯାଇଥାଏ। ତ ଉଚ୍ଚ ରକ୍ତଚାପକୁ ଯଦି ଆମେ ନିୟନ୍ତ୍ରଣ କରିବାକୁ ହେବ, ତାହେଲେ ଆମକୁ ଆମ ଶରୀରର ଯେଉଁ ଗରମ ବଢ଼ିଯାଇଛି ସେଇ ସମୟରେ ବା ଆଗକୁ ନ ବଢ଼ିବା ପାଇଁ ଯେଉଁ ପ୍ରକାର ଅଭ୍ୟାସ କରିବାକୁ ପଡ଼ିବ, ସେଗୁଡ଼ିକ କଲେ ଆମେ ଉଚ୍ଚ ରକ୍ତଚାପରୁ ନିଜକୁ ଦୂରାଇ ରଖିପାରିବା ବା ଏବଂ ଠିକ୍ ବି ମଧ୍ୟ କରିପାରିବା। ଆମେ ସମସ୍ତେ କହୁଛେ ଯେ ଉଚ୍ଚ ରକ୍ତଚାପ ଠିକ୍ ହେବନି ବୋଲି, ସେଟା ଭୁଲ ଧାରଣା। ଅଭ୍ୟାସ କରି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ ଏବଂ ଏହା ଆପଣଙ୍କଠାରୁ ଦୂରେଇ ଯିବ ଏହି ରୋଗଟି। ତ କରିବା କ'ଣ ନା, ଆମେ ଜାଣିଲେ ଯେ ଶରୀରରେ ଯେତେବେଳେ ଉଚ୍ଚ ରକ୍ତଚାପ ବଢ଼େ, ଆମ ଶରୀରରେ ଗରମ ବଢ଼ି ଯାଇଥାଏ। ଗରମ ଆମର ସୂର୍ଯ୍ୟନାଡ଼ି ଦ୍ୱାରା ନିୟନ୍ତ୍ରଣ ହୁଏ, ଥଣ୍ଡା ଆମ ଶରୀରରେ ଚନ୍ଦ୍ରନାଡ଼ି ଦ୍ୱାରା ନିୟନ୍ତ୍ରଣ ହୁଏ, यानी କି ବାମ ନାସିକା ଦ୍ୱାରା। ତ ସୂର୍ଯ୍ୟନାଡ଼ି ଯେତେବେଳେ ଅତ୍ୟଧିକ ପ୍ରକୋପ ତାର ବଢ଼ିଯାଏ, ଉଚ୍ଚ ରକ୍ତଚାପ ବଢ଼ିଯିବା ହେତୁ ଶରୀରକୁ ଥଣ୍ଡା ଦରକାର। ତ ସେଥିପାଇଁ ଗରମକୁ କମ୍ କରିବାକୁ ହେଲେ ଆପଣ କୌଣସି ଏକ ଆଙ୍ଗୁଠିରେ ଡାହାଣ ନାକ, ଏଇ ନାକ ଫୋଡ଼ାକୁ ବନ୍ଦ କରିକି ରଖନ୍ତୁ ଏବଂ ବାମ ନାକ ଠାରୁ ନାକ ଦ୍ୱାରା ନିଶ୍ୱାସ ଏବଂ ପ୍ରଶ୍ୱାସ ନିଅନ୍ତୁ। ନିଶ୍ୱାସ ଓ ପ୍ରଶ୍ୱାସ ସକାଳେ 15 ଥର ବାମ ନାକ ଦ୍ୱାରା, ଖରାବେଳେ ଏହିପରି ବନ୍ଦ କରିକି ଡାହାଣ ନାକକୁ ଖରାବେଳେ ମଧ୍ୟ 15 ଥର ଓ ରାତିକି ମଧ୍ୟ 15 ଥର ନିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଯେଉଁ ଉଚ୍ଚ ରକ୍ତଚାପ ଜନିତ ଅସୁବିଧା ଅଛି ବା ଉଚ୍ଚ ରକ୍ତଚାପ ଦ୍ୱାରା ଯେଉଁ ହୃଦୟକୁ ବା ଅନ୍ୟାନ୍ୟ ଅଙ୍ଗକୁ ଅସୁବିଧା ବା ହାନିକାରକ ଦୁଷ୍ପ୍ରଭାବ ପଡ଼ିଥାଏ, ତାହାଠାରୁ ଆପଣ ନିଜକୁ ଦୂରେଇ କରିପାରିବେ। ତ କେମିତି କରିବା? ମୁଁ ନାକ, ଡାହାଣ ପାଖ ନାକ ବନ୍ଦ କରିଛି, ବାମ ପାଖରୁ ନିଶ୍ୱାସ ନେବି। ଲମ୍ବା ନିଶ୍ୱାସ ନେଲି, ଲମ୍ବା ନିଶ୍ୱାସ ଛାଡ଼ିଲି। ଲମ୍ବା ନିଶ୍ୱାସ ନେବି ଯେପରିକି ମୋର ପେଟ ଫୁଲିଯିବ। ଲମ୍ବା ନିଶ୍ୱାସ ଛାଡ଼ିଲେ ଯେପରି ମୋ ପେଟ ଭିତରକୁ ପଶିଯିବ। ଏଇଭଳି ଅଭ୍ୟାସ ଦ୍ୱାରା ମୁଁ ମୋର ଭିତରେ ଯେଉଁ ଗରମର ପ୍ରକୋପ ବଢ଼ିଯାଇଛି ବା ସୂର୍ଯ୍ୟନାଡ଼ି ଆକ୍ଟିଭ ହେଇଯାଇଛି, ତାକୁ ମୁଁ ତାକୁ ବାଲାନ୍ସ କରିପାରିବି ବା ଆପଣ ମଧ୍ୟ ବାଲାନ୍ସ କରିପାରିବେ। ଏହି ଅଭ୍ୟାସ କରିବା ଦ୍ୱାରା ସୂର୍ଯ୍ୟ ଓ ଚନ୍ଦ୍ର ନାଡ଼ିର ତାରତମ୍ୟ ବା ତାଙ୍କ ମଧ୍ୟରେ ଯେଉଁ ବାଲାନ୍ସ ରହିବା କଥା, ସେ ବାଲାନ୍ସ ଯେତେବେଳେ ରହିବ, ସେତେବେଳେ ଆମ ଶରୀରରୁ ଉଚ୍ଚ ରକ୍ତଚାପର ଯେଉଁ ପ୍ରକୋପ କମିଯିବ ଏବଂ ଦୂରେଇ ବି ଯିବ। ଆଶା କରିବି ଯେ ଆପଣମାନେ ଏହା ପ୍ରତିଦିନ ଅଭ୍ୟାସ କରିବେ ଏବଂ ଯେଉଁମାନେ ବି ଉଚ୍ଚ ରକ୍ତଚାପରେ ଗ୍ରସିତ, ଆଶା କରିବି ସେମାନଙ୍କ ଠାରୁ ଗୋଟେ ମେସେଜ, ତାଙ୍କୁ କିପରି ଲାଗିଲା ଏହି ଅଭ୍ୟାସ କରିକି। ଏହି ଉଚ୍ଚ ରକ୍ତଚାପ ବିଷୟରେ ଆହୁରି ମଧ୍ୟ ମୋର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେଇଛି। ଆଶା କରୁଛି ଆପଣମାନେ ଦେଖିବେ, ଅଭ୍ୟାସରେ ପରିଣତ କରିବେ ଓ ଅନ୍ୟାନ୍ୟ ଲୋକମାନଙ୍କୁ ଜଣାଇବା ଭୁଲିବେ ନାହିଁ। କାରଣ ସବୁବେଳେ ମନେ ରଖିବେ, ଯାହା ଆମେ ଦେଉ ତାହା ଆମେ ପାଉ। ମୁଁ ଯଦି ଜଣକୁ ଭଲ ସ୍ୱାସ୍ଥ୍ୟ ବିଷୟରେ ଜ୍ଞାନ ଦେଇପାରୁଛି ବା ଭଲ ପଦ କଥା କହିପାରୁଛି, ତାହେଲେ ମୁଁ ମଧ୍ୟ ସେଇଭଳିଆ ଜ୍ଞାନର ଅଧିକାରୀ ବା ସେଇଭଳିଆ ଜ୍ଞାନ ମୋତେ ବି ମଧ୍ୟ ମିଳିବ। ତ ଏହି ଆଶା ସହିତ ରହୁଛି। ଆଗାମୀ ଭିଡ଼ିଓରେ ପୁଣି ଏକ ନୂତନ ଟିପ୍ସ ସହିତ ଦେଖାହେବି। ନମସ୍କାର।